ଲାଇଫ୍ ସାଇକେଲ ଅଫ୍ ଆଲବୁଗୋ। ଆଲବୁଗୋର ଏଇଟା ହେଲା ସିଷ୍ଟମେଟିକ୍ ପୋଜିସନ୍, ହେଲା। ମେନ୍ ହେଲା ସେଟା ଉମାଇସିଟିଜ୍ ଅଣ୍ଡର୍ରେ ଆସୁଛି, ହେଲା। ଏଇଟା ହେଉଛି ଓବ୍ଲିଗେଟ୍ ପାରାସାଇଟ୍, ଦ୍ୟାଟ୍ ମିନ୍ସ ଏଇଟା ହେଉଛି ଷ୍ଟ୍ରିକ୍ଟଲି ପାରାସାଇଟ୍, ହେଲା। ଦ୍ୟାଟ୍ ମିନ୍ସ ଇଟ୍ କ୍ୟାନ୍ ଗ୍ରୋ ଓନ୍ଲି ଇନସାଇଡ୍ ଦ ବଡି ଅଫ୍ ଦ ହୋଷ୍ଟ, ହୋଷ୍ଟ ବଡି ଭିତରେ ହିଁ ଗ୍ରୋ କରିବ। କଜେସ୍ ହ୍ୱାଇଟ୍ ରଷ୍ଟ ଇନ୍ ମେମ୍ବର ଅଫ୍ ବ୍ରାସିକେସି ଫ୍ୟାମିଲି, ବ୍ରାସିକା କ୍ୟାମ୍ପେଷ୍ଟ୍ରି, ସୋରିଷ ବ୍ରାସିକାସି ଅର୍ କୃଷିଫେରି ଫ୍ୟାମିଲିରେ, ବିକଜ୍ ଇଟ୍ ଅଲ୍ସୋ ଆଫେକ୍ଟସ୍ ଅ ମେମ୍ବର ଅଫ୍ ଫ୍ୟାମିଲି କ୍ୟାପାରିଡ଼େସି। ବ୍ରାସିକାସି ଫ୍ୟାମିଲିରେ ତ କରେ ହିଁ, ତା ଛଡ଼ା ସେ କ୍ୟାପାରିଡ଼େସି ଫ୍ୟାମିଲିକୁ ବି ଆଫେକ୍ଟ କରେ, ହେଲା। ନେକ୍ସଟ ହେଲା ତା'ର କନଭଲଭୁଲାସିକୁ ବି କରେ, ଆଜମାରାନ୍ଥାସିକୁ ବି କରେ, ଏମ୍ ସବୁ କରେ। ତାପରେ ୟାର ଆଲବୁଗୋ କ୍ୟାଣ୍ଡିଡ଼ା, ହେଲା, ମେନ୍ଲି ଗୋଟେ ସ୍ପିସିସ୍ ଏମିତି ଆଉ। ତାପରେ ଷ୍ଟ୍ରକ୍ଚର୍ ଅଫ୍ ମାଇସେଲିୟମ୍ ଯଦି ଦେଖିବା, ଭେଜିଟେଟିଭ୍ ବଡି ହେଉଛି ବ୍ରାଞ୍ଚ ଆସେପ୍ଟେଡ଼, ତାଙ୍କର ବଡିରେ ୱାଲ୍ ନଥାଏ, ହେଲା, ସେନୋସାଇଟିକ୍ କଣ୍ଡିସନ୍ ଦେଖାଯାଏ। ତାପରେ ସେମାନେ ଇଣ୍ଟରସେଲୁଲାର ସ୍ପେସିସ୍ରେ ଗ୍ରୋ କରନ୍ତି, ହୋଷ୍ଟର ଟିସୁର ସେଲ୍ ଭିତରେ ଯେଉଁ ସ୍ପେସିସ୍ ଥାଏ ସେଇଠି ସେମାନେ ଗ୍ରୋ କରନ୍ତି। ତାପରେ ସେମାନଙ୍କର ବଡିରେ କ'ଣ ଥାଏ ନା, ସେଲ୍ର ପ୍ରୋଟୋପ୍ଲାଜମ୍ରେ ଗ୍ଲାଇକୋଜେନ୍ ଥାଏ, ହେଲା। ତାପରେ ନେକ୍ସଟ ରିପ୍ରଡକ୍ସନ୍କୁ ଡାଇରେକ୍ଟଲି ପଳାଇ ଆସୁଛି। ସେମାନଙ୍କର କ'ଣ ହୁଏ ନା, ଯେଉଁ ଲିଫ୍ରେ ଗ୍ରୋ କରନ୍ତି ସେମାନେ ଲିଫ୍ ଟିସୁରେ ହିଁ ଗ୍ରୋ କରନ୍ତି ନା ଜେନେରାଲି, ତ ସେମାନେ ଲିଫ୍ର ତଳୁ ଯେଉଁ ଲୋୟର୍ ଏପିଡର୍ମିସ୍ରୁ ସେମାନଙ୍କର ସ୍ପୋରାଞ୍ଜିଓ ଫୋର୍ ଗ୍ରୋ କରେ, ତାକୁ ବେଳେବେଳେ କୋନିଡ଼ିଓ ଫୋର୍ ବି କୁହାହୁଏ। ସେଇ ସ୍ପୋରାଞ୍ଜିଓମ୍ରୁ କ'ଣ ହୁଏ ନା, ସ୍ପୋରାଞ୍ଜିଆ ଫର୍ମେସନ୍ ହୁଏ। ବେଳେବେଳେ କ'ଣ ହୁଏ, ସେ ସ୍ପୋରାଞ୍ଜିଆ ଜର୍ମିନେଟ୍ କରିକି ଯଦି ଟେମ୍ପରେଚର୍ ଲୋ ଅଛି ଆଉ ମଏଶ୍ଚର୍ ଅଛି, ସେଥିରୁ ଜୁସ୍ ସ୍ପୋର୍ସ ଫର୍ମେସନ୍ ହେବେ, ଆଉ ବେଳେବେଳେ ଡ୍ରାଏ କଣ୍ଡିସନ୍ରେ ସେଥିରୁ କୋନିଡ଼ିୟମ୍ ଫର୍ମେସନ୍ ହେବେ। ଯଦି ଜୁସ୍ ସ୍ପୋର୍ ଫର୍ମେସନ୍ ହେଲେ ସେମାନେ ଜର୍ମିନେଟ୍ କରିକି ତୁମର ନୂଆ କ'ଣ ନୂଆ ଗୋଟେ ପ୍ଲାଣ୍ଟକୁ ଇନଫେକ୍ଟ କରିବେ, ହେଇକି ନୂଆ ଗୋଟେ ମାଇସେଲିୟମ୍ ଫର୍ମେସନ୍ ହେବ। କୋନିଡ଼ିୟମ୍ ବି ବେଳେବେଳେ ଯଦି ଫର୍ମେସନ୍ ହେବ ସେ ବି ତୁମର ହୋଷ୍ଟ ଟିସୁରେ ଡେଭଲପ୍ କରିବେ, ମାନେ ନୂଆ ମାଇସେଲିୟମ୍ ହେଇକି। ସୋ ଏମିତି ଦୁଇଟା ୱେରେ ହୁଏ। ନେକ୍ସଟ ସେକ୍ସୁଆଲ ରିପ୍ରଡକ୍ସନ୍ ଯଦି ଦେଖିବା, ତାହେଲେ ସେଇଟା ଉଗେମସ୍ ଟାଇପ୍, ତାଙ୍କର ସେକ୍ସ ଅର୍ଗାନ୍ଟା ସେପାରେଟ୍ ହାଇଫି, ମେଲ୍ ହାଇଫି ଆଉ ଫିମେଲ୍ ହାଇଫି ହେଇକି ଫର୍ମେସନ୍ ହୁଏ। ଉଗୋନିୟମ୍ଟା ହେଉଛି ଫିମେଲ୍ ସେକ୍ସ ଅର୍ଗାନ୍, ଯେଉଁଟା ଫିମେଲ୍ ହାଇଫା ଉପରେ ହୁଏ ଫର୍ମେସନ୍, ଆଉ ମେଲ୍ ନ୍ୟୁକ୍ଲିୟସ୍ ଆଉ ଗୋଟେ ସେପାରେଟ୍ ହାଇଫିରେ ହୁଏ। ତାପରେ ହଁ, ଦ ନ୍ୟୁକ୍ଲିଆଇ ଡିଭାଇଡ୍ ମାଇଟୋଟିକାଲି ଟୁ ଇନକ୍ରିଜ୍ ଇନ୍ ନମ୍ବର, ଦ ପ୍ରୋଟୋପ୍ଲାଜମ୍ ଦେନ୍ ଗ୍ରାଜୁଆଲି ଅର୍ଗାନାଇଜ୍ ଇନ୍ ଟୁ ଟୁ ଡିଷ୍ଟିଙ୍କ୍ଟ ଜୋନ୍, ଦ ଆଉଟର୍ ମଲ୍ଟିନ୍ୟୁକ୍ଲିଏଟ୍ ଜୋନ୍ ପେରିପ୍ଲାଜମ୍ ଆଣ୍ଡ ସେଣ୍ଟ୍ରାଲ୍ ଉପ୍ଲାଜମ୍, ମାନେ ଯେଉଁ ଉଗୋନିୟମ୍ର ଏମିତିଆ ଷ୍ଟ୍ରକ୍ଚର୍ଟା ଥିବ, ଏମିତିଆ ଷ୍ଟ୍ରକ୍ଚର୍ ଏଇଠି ଥିବ ତୁମର ଉପ୍ଲାଜମ୍, ସେଣ୍ଟର୍ରେ ଉପ୍ଲାଜମ୍, ଆଉ ସାଇଡ଼୍ରେ ହେଲା ପେରିପ୍ଲାଜମ୍, ହେଲା। ସେଣ୍ଟର୍ ସେ ମ୍ୟାଚ୍ୟୁର୍ ଉପ୍ଲାଜମ୍ ଇଜ୍ ୟୁନିନ୍ୟୁକ୍ଲିଏଟ୍, ସମ୍ ସେଜ୍ ୟୁନିନ୍ୟୁକ୍ଲିଏଟ୍ କଣ୍ଡିସନ୍ ଇଜ୍ ଡ୍ୟୁ ଟୁ ଏକ୍ସଟ୍ରାକ୍ସନ୍ ଅଫ୍ ଅଲ୍ ନ୍ୟୁକ୍ଲିଆଇ ଫ୍ରମ୍ ଉପ୍ଲାଜମ୍ ଟୁ ପେରିପ୍ଲାଜମ୍ ଏକ୍ସେପ୍ଟ ୱାନ୍। ସୋ ସେ କହୁଛି କ'ଣ ନା, ଯେତେବେଳେ ସେମାନେ ମ୍ୟାଚ୍ୟୁର୍ କରିଯିବେ ଏଇଠି ଗୋଟିଏ ନ୍ୟୁକ୍ଲିୟସ୍ ବଞ୍ଚିବ, ବିକଜ୍ କେତେଜଣ କହୁଛନ୍ତି କି ମ୍ୟାଚ୍ୟୁର୍ ହେଲା ପରେ ଏଇଠି ମାନେ ମଝିରେ ଯେଉଁ ଉପ୍ଲାଜମ୍ରେ ଯଦି ମାନେ ଅଧିକ ଗୋଟେରୁ ଅଧିକ ନ୍ୟୁକ୍ଲିୟସ୍ ରହୁଛି, ତାହେଲେ ସେଇଟା ପେରିପ୍ଲାଜମ୍କୁ ମ୍ୟାଚ୍ୟୁର୍ ହେଲା ପରେ ପଳାଉଛି ବୋଲି। ସୋ ଫାଇନାଲି ସେଠି ୱାନ୍ ନ୍ୟୁକ୍ଲିୟସ୍ ରହିବ, ହେଲା। ତାପରେ କ'ଣ ନା, ଇଜ୍ ଦିସ୍ ୟୁନିନ୍ୟୁକ୍ଲିଏଟ୍ ଉପ୍ଲାଜମ୍ ଆଟ୍ସାସ୍ ଏଗ୍, ଏଇଟା ଏଗ୍ ହେବ, ହେଲା, ଏଗ୍ ଫର୍ମେସନ୍ ହେବ। ତାପରେ ସେମିତି ଆନ୍ଥରେଡ଼ିୟମ୍ ଫର୍ମେସନ୍ ହେବ। ତାପରେ ସେମାନେ ଆଟାଚ୍ ହେବେ, ଆଟାଚ୍ ହେଇକି ଗୋଟେ ଫର୍ଟିଲାଇଜେସନ୍ ଟ୍ୟୁବ୍ ଦୁଇ ଜଣଙ୍କ ଭିତରେ ଫର୍ମେସନ୍ ହେବ, ହେଲା। ଫର୍ଟିଲାଇଜେସନ୍ ତାପରେ ହେଲା ପରେ, ଦୁଇ ଜଣଙ୍କର ଫ୍ୟୁଜନ୍ ହେଲା ପରେ, ନ୍ୟୁକ୍ଲିୟସ୍ ଫ୍ୟୁଜନ୍ ହେଲା ପରେ ଡିପ୍ଲଏଡ୍ ଉସ୍ପୋର୍ ଫର୍ମେସନ୍ ହେବ, ହେଲା। ଉସ୍ପୋର୍ ତାପରେ କ'ଣ ହେବ ନା, ବହୁତ ଥିକ୍ ୱାଲ୍, ଥ୍ରୀ ଲେୟାର୍ଡ଼ ୱାଲ୍ ଥିବ, ହେଲା। ପ୍ରାୟର ଟୁ ଜର୍ମିନେସନ୍ ଡିପ୍ଲଏଡ୍ ଉସ୍ପୋର୍ ନ୍ୟୁକ୍ଲିୟସ୍ ଡିଭାଇଡ୍ ମେଓଟିକାଲି ଆଣ୍ଡ ଦେନ୍ ବାଇ ରିପିଟେଡ୍ ମାଇଟୋଟିକ୍ ଡିଭିଜନ୍, ଆଗ ମେଓସିସ୍ ହେବ, ଡିପ୍ଲଏଡ଼ରୁ ହାପ୍ଲଏଡ଼ କଣ୍ଡିସନ୍ ହେବ, ତାପରେ ରିପିଟେଡ଼ଲି ମାଇଟୋସିସ୍ ଡିଭିଜନ୍ ହେବ, ଯେଉଁଥିରେ କି ଫାଇନାଲି 32 ନ୍ୟୁକ୍ଲିଆଇ ହେବେ ଫର୍ମେସନ୍। ତାପରେ ତାଙ୍କର ଜର୍ମିନେସନ୍ ହେବ ଉସ୍ପୋର୍ର, ହେଇକି ଯେଉଁ ନୂଆ ସ୍ପୋର୍ସ ଫର୍ମେସନ୍ ହେବ, ସେମାନେ ଯେତେବେଳେ ଜର୍ମିନେଟ୍ କରିବେ ସେତେବେଳେ ନୂଆ ଆଲବୁଗୋ ମାଇସେଲିୟମ୍ ଫର୍ମେସନ୍ ହେବ। ସୋ ଏଇଟା ହେଉଛି ତୁମର ପୁରା ଲାଇଫ୍ ସାଇକେଲ ଏଇଠି ଦେଇଦେଲା। ଦେଖ ସେଇଠି ହଁ, ଆସେକ୍ସୁଆଲରେ ସେ କହିଲା ହୋଷ୍ଟ ଟିସୁରୁ ତୁମର ଜୁସ୍ ସ୍ପୋର୍ ଫର୍ମେସନ୍ ହେଲା, ଜୁସ୍ ସ୍ପୋର୍ ତାପରେ ଫାଇନାଲି କ'ଣ ହେଲା ନା, ଇଏ କଲା, ଜର୍ମିନେଟ୍ କରିକି ହୋଷ୍ଟ ସେଲ୍ କଲା,
होस्ट सेल को इनफेक्ट कला नुआ गोटे होस्ट सेल को आदि सेक्सुआल रिप्रोडक्शन तेल ओगोनियम आंथ्रेडियम हम तर फर्टिलाइजेशन ट्यूब हो फ्यूजन होते उस्पोर फर्मेसन हम उस्पोर में मेओसीस हो जूस्पोर हे जूस्पोर पुणी जर्मिनेट कर गोटे नुआ माइसेलियम हो नुआ होस्ट टिश्यू को इनफेक्ट कर सो ये लाइफ साइकिलटा कंटिन्यू करुच्ची सो यहाँ है होल लाइफ साइकिल ऑफ अल्बुकोको।